আরে ছুঞ্চি তো কুয়াড়ে যাওছু আমি তো পাখুকু যাওথিলু আরে মু বি তোম পাখুকু যাওথিলি মা মো পাখুকু হেলে কোন পাই হারা সর্বগিলা পার্টি তরফরু এথর মু ওয়ার্ড মেম্বার প্রার্থী ভাবরে নির্বাচন রে ছিড়া হইছি মো মু মধ্যে পটি মরে পার্টি তরফরু এথর ওয়ার্ড মেম্বার প্রার্থী হইছি বলে ইনতি কিন্তি হবা বা আ দুই জন গোটে সিট পাই কিন্তি লড়ি হবা আর জন কো এথরু ওহরিবা কো পড়িব তাহলে ছুঞ্চি তো ছেড়া হেবিনি বলি তো পার্টি কো মনা করি দে হারা মু কাহি কি মনা করিবি আ তু ওহরি জানু কাহি কি মো আরে মো ছিড়া হেলে নিশ্চিত জিতিবি মো কাহি কি হরিবি তু আ মো সহিত মিশি যা আরে পাপাঙ্ক পরি কেবে উড়ি পারন্তি নি এ তু যেতে যাহা কলে বি কেবে জিতি পারিবু নি নির্বাচন রে মু জিতিবি মো তাহলে তু নির্বাচন রু হরিবু নি তো হাও ঠিক আছে তু কেমিতি জিতিবু জিতিকি দেখা আরে জিতিবি মো 101% জিতিবি কঙ্কড়া আম পার্টি কু চালি আম কঙ্কড়া তু যদি তা পার্টি কু যিবু তেবে মোঠু যো 10000 নেইথিলু ফেরা বলে তমে দু এমিতি কাহি গোছ বা আ মু এবে 10000 কু উঠ আনিবি তেবে আমি যিবা দেখিবা ছুঁচি কেমিতি জিতুচি হারা যাও বে যাও দেখিব মু হি জিতিবি মো কালুয়া আজি সাপ্তাহিক হাট চাল সেই হাট কু প্রচার গাড়ি নেইকি যিবা সবু লোক আজি সেইটি থিবে বা হ্যাঁ ঠিক আছে তেবে চল হাট কু যিবা নির্বাচন আসি গলা রে ମାଉସୀଙ୍କୁ ରହିଲେ ରେଣ ଛୁଞ୍ଚି ଭାଇଙ୍କୁ ଜିତେଇ ଆଣ ଦିନରେ ସୂରଜ ସେ ଆମ ରାତିରେ ଜହ୍ନ ଏଥର ଜିତିବ ଛୁଞ୍ଚି ଭାଇଙ୍କ ଶାବଳ ଚିହ୍ନ ଶାବଳ ଚିହ୍ନ ଭାଉଜ ମାନେ ହୁଅନ୍ତି ଟୁପୁରୁ ଟାପୁର ଭାଉଜ ମାନେ ହୁଅନ୍ତି ଟୁପୁରୁ ଟାପୁର ଏଥର ଜିତିବ ତାଙ୍କ ଛୁଞ୍ଚି ଦିଅର ଛୁଞ୍ଚି ଦିଅର ଆରେ କଙ୍କଡ଼ା ଇଏ କଣ ଛୁଞ୍ଚି ମଧ୍ୟ ପ୍ରଚାର ଗାଡି ନେଇ ଆସିଛି ବୋଲେ ଆସିଲେ ଆସୁବା ଆଉ ତୁ କଣ ପାଇଁ ଡରୁଛୁ ଆ ପ୍ରଚାର ଆରମ୍ଭ କର ମୋର ପ୍ରିୟ ଗୁଆ ଦିଆ ବନ୍ଧୁଗଣ ସମସ୍ତଙ୍କୁ ମୋର ଠିଆ ଠିଆ ନମସ୍କାର ବନ୍ଧୁଗଣ ଆପଣମାନେ ତ ମୋତେ ପିଲାଟି ଦିନରୁ ଭଲ ଭାବେ ଜାଣିଛନ୍ତି ମୁଁ ଆପଣଙ୍କ ପଡ଼ିଶା ଘର ପିଲା ପିଲାଦିନେ ଆପଣମାନଙ୍କ କୋଳରେ ଖେଳିଛି ବୁଲିଛି ଏପରିକି ବେଳେବେଳେ 1-2 ମଧ୍ୟ କରିଦେଇଛି ବୋଲେ ଏସବୁ କ'ଣ କହୁଛୁ ପୁରା ମୁଦାକୁ ଆସିବା ଏବେ ହଁ ହଁ ଯାଉଛି ଛାନିଆ କାହିଁକି ହେଉଛୁ ବନ୍ଧୁଗଣ ମୁଁ ଏବେ ଦେଖୁଛି ଆପଣମାନେ ବହୁତ ଦୁଃଖରେ ଅଛନ୍ତି ମଟନ୍ ଖାଇବାକୁ ମନ ଥିଲେ ବି ପଇସା ନଥିବାରୁ ଚିକେନ୍ରେ କାମ ଚଳାଉଛନ୍ତି ବାଇକ୍ ଅଛି କିନ୍ତୁ ତେଲ ଦର ଅଧିକ ବୋଲି ସାଇକେଲରେ କାମ ଚଳାଉଛନ୍ତି ଖରାଦିନେ ଏସି ନାହିଁ ବୋଲି ଫ୍ୟାନ୍ରେ ଶୋଉଛନ୍ତି ଏସବୁ ସମସ୍ୟା ଦୂର ପାଇଁ ମୁଁ ଏଥର ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ହେଇ ଛିଡ଼ା ହେଇଛି ବୋଲେ ଭାଇମାନେ ମନେ ରଖ ଆମ ଗାଲୁଆ ଭାଇଙ୍କ ଚିହ୍ନ ପାଇଖାନା ଚିହ୍ନ ବା ବନ୍ଧୁଗଣ ଆଶା କରୁଛି ଆଶା କ'ଣ ମୁଁ ନିଶ୍ଚିତ ଅଛି ଯେ ଆପଣମାନେ ମୋତେ ଏଥର ପାଇଖାନାରେ ଭୋଟ ଦେଇ ନିଶ୍ଚୟ ଜିତେଇବେ ଜିତିବ ରେ ଜିତିବ ଆମ ଗାଲୁଆ ଭାଇ ଜିତିବ ଜିତିବ ରେ ଜିତିବ ଗାଲୁଆ ଭାଇଙ୍କ ପାଇଖାନା ଜିତିବ ମାନେ ପାଇଖାନା ଚିହ୍ନ ଜିତିବ ଭୋଟ ଦେବ କୋଉଠି ପାଇଖାନା ଯୋଉଠି ମାନେ ପାଇଖାନା ଚିହ୍ନ ଯୋଉଠି ବୁଝିଲ ମାରି ଦେଲି ଖପରା କାତି ଉଡ଼ିଗଲା ଚିଲ ଏ ଗୁରୁଜନଙ୍କୁ କଲି ନମସ୍କାର ସାନ ମାଙ୍କୁ କଲି ଗେଲ ଏ ମୋ ବୋଉ ତମର ଭଉଣୀ ହେଲେ ତମେ ସବୁ ମୋର ମାମୁଁ ମୋ ଘର ବେଶୀ ଦୂର ନୁହେଁ ତମ ପଡ଼ିଶା ଘର ପୁଅ ପରା ମୁଁ ଏ ଶୀତ ଦିନେ ପବନ ବହେ ଉତ୍ତରା ଏ ତୁମ ସୁଖ ଦୁଃଖର ସାଥୀ ତୁମର ଏଇ ପୁତୁରା କାହା କଥାରେ ପଡ଼ ନାହିଁ ସବୁ ଏଇଠି ଟାଉଟର ଡହରା ଏ ମୁଁ ଖାଣ୍ଟି ସୁନା ତମ ସୁଖ ଦୁଃଖରେ ହେବି ସାହାରା ଏବେ କଙ୍କଡ଼ା
ସେ କଣ ଆମକୁ ଟାଉଟର ଡହରା କହିଲାଣି ରେ, ସେ ଯେମିତି 24 କ୍ୟାରେଟ ସୁନାଟା ବୋଲି କହୁ ବା, ବ୍ୟସ୍ତ କାହିଁକି ହଉଛୁ ଭାଇ? ମାନେ ଛୁଞ୍ଚି ଭାଇ ଥାଉ ଥାଉ ଆଉ କାହାକୁ କାହିଁକି ଭୋଟ ଦବ? ଛୁଞ୍ଚି ଭାଇକୁ ଶାବଳ ଚିହ୍ନରେ ଭୋଟ ଦିଅ, ସେ ହିଁ ତମ ସୁଖ ଦୁଃଖରେ ଛିଡା ହବ। ବନ୍ଧୁଗଣ, ଜିତିବ ରେ ଜିତିବ, ଛୁଞ୍ଚି ଭାଇ ଜିତିବ, ଜିତିବ ରେ ଜିତିବ, ଛୁଞ୍ଚି ଭାଇଙ୍କୁ ଶାବଳ ଜିତିବ, ଶାବଳ ଚିହ୍ନ ଜିତିବ। ଭୋଟ ଦବ କୋଉଠି? ଶାବଳ ଚିହ୍ନ ଯୋଉଠି, ମନେ ରହିଲା? ବନ୍ଧୁଗଣ, ମତେ ଭୋଟ ଦେଇ ଜିତେଇଲେ ମୁଁ ବେକାର ଭାଇମାନଙ୍କୁ ବେକାରୀ ଭତ୍ତା ଦେବି, ଆଉ ଯେଉଁ ଭାଇମାନଙ୍କର ମାଣ୍ଡୁ ନାହିଁ ତାଙ୍କ ପାଇଁ ମାଣ୍ଡୁ ଯୋଜନାରେ ଗୋଟିଏ ଗୋଟିଏ ମାଣ୍ଡୁ ଦେବି। ଝିଅ ଆବଶ୍ୟକ ପଡ଼ିଲେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବି ଝିଅ ମଗେଇବି। ବୋଲେ ଏଇ କଥାରେ ଗୋଟେ ତାଳି ହେଇଯାଉ ବା। କେବଳ ସେତିକି ନୁହେଁ, ମାଣ୍ଡୁ ଖର୍ଚ୍ଚ ବାବଦକୁ ମାସକୁ ମାସ ପଇସା ମଧ୍ୟ ଦେବି, ଏବଂ ମଦୁଆ ଭାଇମାନଙ୍କୁ ମଦ ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ମଦ ଘର ଘରକୁ ସିଧା ପାଇପ୍ ଲାଇନ୍ରେ ଯୋଗେଇ ଦେବି, ଖାଲି ପିଇବ ଆଉ ହଗିବ। ଆଉ ଆମ ମହିଳାମାନଙ୍କ ପାଇଁ କ'ଣ କିଛି ନାହିଁ? ନାହିଁ, କିଏ କହିଲା? ଅଛି ନା, ଏବେ ଆଉ ଟଙ୍କିକିଆ ଚାଉଳ ଦିଆଯିବନି। ତାହେଲେ ଏବେ ଆମେ ଖାଇବୁ କ'ଣ? ମା ଭଉଣୀମାନେ ଗ୍ୟାସ୍ରେ ରୋଷେଇ କରି ଭାରି କଷ୍ଟ ପାଇଲେଣି, ସେଇଥିପାଇଁ ପ୍ରତି ଘରକୁ ଏବେ 3 ଓଳି ରନ୍ଧା ଖାଦ୍ୟ ଯୋଗେଇ ଦିଆଯିବ। ମା ଭଉଣୀମାନେ ଦିନ ରାତି ଶୋଇ ଶୋଇ ମୋବାଇଲ ଚଳେଇବେ। ହରା ମାରି ଦିଅ ଦିଆସିଲି, ଲଗେଇ ଦିଅ ବିଡ଼ି, ଏ ମା ମାନଙ୍କୁ ଦେବି ଶାଢ଼ୀ, ଆଉ ଭାଇମାନଙ୍କୁ ଖଣ୍ଡେ ଖଣ୍ଡେ ଚଢ଼ି। ଏ ବନ୍ଧୁ କ'ଣ, ମୁଁ କେବଳ ରନ୍ଧା ଖାଦ୍ୟ ନୁହେଁ, ମୋ ଯିଏ ଖାଇ ନ ପାରିବ ତାକୁ ଖୁଆଇ ମଧ୍ୟ ଦେବି। ବନ୍ଧୁଗଣ, ସିଏ ତ ଖୁଆଇ ଦେବ କହୁଛି, ଦରକାର ପଡ଼ିଲେ ମୁଁ ଚୋବେଇ ଦେବି, ଆଉ ଆପଣମାନେ ଖାଲି ଗିଳିବେ। ଗାଲୁଆ ବୋଲେ କଣ୍ଟ୍ରୋଲ ବା କଣ୍ଟ୍ରୋଲ। ଏଇଟା ଟିକେ ଅଧିକ ହେଇଗଲା ବୋଧେ। ହଉ ହଉ ହେରା ବନ୍ଧୁଗଣ, ଏ 80 ରେ 10 ମିଶେଇଲେ 90। ଏ ମୁଁ ଜାଣିଛି ଆପଣମାନେ ମୋତେ ଭୋଟ ଦେବେ, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କି କଥା କହୁଛନ୍ତି ଆଜ୍ଞା, ମୁଁ କେତେବେଳେ ଆପଣଙ୍କୁ ବୁଢା କହିଲି? ମୁଁ ପ୍ରାୟ ଏଇଠି ଆପଣଙ୍କ ପାଖରେ। ଗାଲୁଆ ଗାଲୁଆ ମାଉସୀ, ଗାଲୁଆ ନାହିଁ କି? ଆରେ କଙ୍କଡ଼ା, କ'ଣ ହେଲା? ବୋଲେ ତୁ କ'ଣ ଏଯାଏ ଘରେ ଅଛୁ? ପ୍ରଚାର ପାଇଁ ଡେରି ହେଲାଣି ବା। ହଁ ହଁ, ମୁଁ ରେଡ଼ି, ଚାଲ ଯିବା। ଗାଲୁଆ, ତୁ କାହିଁକି ସେ ରାଜନୀତିରେ ବସିଲୁ? ଆମର ସେ ରାଜନୀତି ଫାଜନୀତି ଦରକାର ନାହିଁ। ବାପା, ସମସ୍ତେ ଯଦି ଏଇଆ କହିବେ ତେବେ ରାଜନୀତି କିଏ କରିବ? ଆମ ଭଳି ଯୁବକମାନେ ଯଦି ରାଜନୀତିକୁ ନ ଆସିବେ ତେବେ ଦେଶ ଚାଲିବ କେମିତି? ବୋଇଲେ ପୁରା ରାଇଟ କହୁଛି ବା ଗାଲୁଆ। ମୁଁ କ'ଣ ପାଇଁ ରାଜନୀତି କରୁଛି? ଦେଶର ଉନ୍ନତି ପାଇଁ କରୁଛି ନା। ଓହ, ଆସିଲା ଭାରି ଦେଶ ଚଲାଇବା ବାଲା। ଆଜି ଯାଏ ଘରର ଉନ୍ନତି ପାଇଁ କିଛି କରିପାରୁନି, କହିଲା କ'ଣ ନା ଦେଶର ଉନ୍ନତି କରିବ। ହ୍ୟାଲୋ ଗାଲୁ, ତୋର ସେ ଛୁଞ୍ଚି ସାଥିରେ କ'ଣ ଝଗଡ଼ା ହୋଇଛି କି? କାହିଁକି, କ'ଣ ହେଲା କି? ଆରେ ଆମେ ତୋ ବୋଉର ମୋର କାଲି ସହରରୁ ଆସୁଥିଲୁ। ଓହ, ଏ ଗାଡ଼ି ଅଧା ବାଟରେ ଖରାପ ହେବାର ଥିଲା। ହେଇଟି, ଆଉ ମୁଁ ଚାଲି ପାରିବିନି, ଏଇଠି ବସିଲି। ଆରେ ରୁହ ରୁହ, ଦେଖୁଛି କିଏ ଯଦି ଚିହ୍ନା ଲୋକ ଆସୁଥିବ ତମେ ତାଙ୍କ ସହିତ ଘରକୁ ଚାଲିଯିବ। ଆରେ ଛୁଞ୍ଚି ଛୁଞ୍ଚି, ଆରେ ଗାଡ଼ି ରଖ ଗାଡ଼ି ରଖ। ଗାଲୁଆର ବାପା ମାଆଙ୍କ ବାଇକ୍ ବୋଧେ ଖରାପ ହେଇଯାଇଛି, ଆଉ ତୁ ଅଟକିଲୁନି କାହିଁକି? ହାରା, ତାଙ୍କ ପୁଅ ହେଲା ମୋ ବିରୋଧୀ, ଏ ମୋ ଶତ୍ରୁ, ଏ ମୁଁ କାହିଁକି ତାଙ୍କୁ ହେଲ୍ପ କରିବି? ମ ହଇରାଣ ହୁଅନ୍ତୁ। ହଁ, ସେ ହେଲ୍ପ ନ କଲେ ନାହିଁ, ତମେମାନେ ବି ତା ସହିତ ଆଉ କଥାବାର୍ତ୍ତା ହୁଅନି। ଚାଲ କଙ୍କଡ଼ା, ଆମେ ଯିବା। ବଡ଼ ବାବୁ ଜିତିବ ରେ ଜିତିବ, ଗାଲୁଆ ଭାଇ ଜିତିବ, ଜିନ୍ଦାବାଦ ଜିନ୍ଦାବାଦ, ଆମର ଭାଇ ତମର ଭାଇ ଗାଲୁଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଆମର ଭାଇ ତମର ଭାଇ ଗାଲୁଆ ଭାଇ ଜିନ୍ଦାବାଦ। ଆଈ, ଏଥର ମତେ ଭୋଟ ଦବ, ମୋ ଚିହ୍ନ ପାଇଖାନା। ଆଈ ବୋଇଲେ ତମର ପାନ ଗୁଣ୍ଡି ଠାରୁ ଗୁଡାକୁ ଯାଏ ଯାହା ବି ଖର୍ଚ୍ଚ ସବୁ ଏଇ ଗାଲୁଆ ଦବା। ଏ ନିଅ 500 ଟଙ୍କା ରଖିଥାଅ, କେବଳ ତମକୁ ଦଉଛି, କାହାକୁ କହିବନି। କହିଲେ ଆଈ ଭୋଟ କୋଉଠି ଦବ? ପାଇଖାନାରେ। ଆଜି ଯାଏ ପାଇଖାନାକୁ ଝାଡା ଯାଏନି, କହିଲା କ'ଣ ନା ଭୋଟ ଦେବ ପାଇଖାନାରେ।
जितिबो रे जितिबो छुंची भाई जितिबो जिंदाबाद जिंदाबाद अमर भाई तमर भाई छुंची भाई जिंदाबाद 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 अमर भाई तमर भाई छुंची भाई जिंदाबाद। राजा एथर वोट मते दबो ए साबळ चिन्ह रे वोट देई मते जितेबो। हां हां मु तते ही वोट देबी। ओजा ए नियो 500 टका रखो कहा को कोई बनी गोंजे खाई नबो आउ तमो घरर दीटा जको वोट छुच्चु को ही दबो हला। राजा ए आज रात रे भोजी अछि जीव ए मांस भात ना दिकी खाई के आइबो। हे इटे सुबुजी आमे कहा को वोट देबा मो छुच्ची को ना गालुआ को। अरे ए दुई जण जको तो वाना गुडा को माने की देश चलेबे मो ए मानकू काहे की वोट दबा आमे स्वाधीन प्रार्थी को वोट दबा। आउ देबे ए मानो कोठु टंका काहे की नेलो। अरे आमे कोन मागी थिले की सीए दबारु रखि नेले ना। राति पहले वोट हबो आउ ता परे मु हेबे वार्ड रो वार्ड मेंबर। राइट केबे एटा पर गालुआ। अरे सेठी चुंची कण मो कथा कहूची चलु देखिबा। हराया फोटो एठी के मार लबे चीनी की फिंगी दियो कहूची कण ना मते हरेइबो। कोन हैला मो फोटो चीरीबो तोरे त भारी साहस। हरा चीरीबी ए कोन करिबु हम चीरी के देखा। हरा देखे चीरी देली कोन हैला मो फोटो चीरीलु तते दउची ना हो। राजनीति खराब नुहे आमे ही खराब कर राजनीति को बड़ बड़ राजनेता तो गोटे पत्र रे खाई गोटे जगार हगुचे तल तलिया खाली जाए बाड़िया पिटी हो। ओजा तुम्हें ठीक कही जबा ए निर्वाचन आसिले आमे निज निज भितर तुच्छारे बाड़िया पिटा होचे आ लाभ नहीं बड़ बड़ नेता मंत्री बा। हरा ओजा आमे आमर भूल बुझी पारचुम। हाँ ओजा ए राजनीति पाई आमे आउ आम निज भितर झगड़ा करिबुनी। तुम दुई को भितर किए जितिला जानिबा को चाहूछ कि। हरा ओजा आज ये जितिले भी आमे खुशी म। अरे तुम दुई को मध्यरु केही जीति ना हो। जीती जी स्वाधीन प्रार्थी घासिया तुम दुहिंग बिलई झगड़ारू बाजी मारी नेला मांकोड़।